50 ଫୁଟ ଶିବଲିଙ୍ଗ ଉପରେ ପାଣି ଚାଲିଛି। ଆଉ ଇଏ ସାଇଡ଼୍ରେ ସବୁ ଫୁଆରା କରାହେଇଛି, ଯେଉଁ ପାଣି ଯେଉଁ ସ୍ପ୍ରେ କରାହେଉଛି ସେଇ ଇଏ ଭିତରକୁ। ଦେଖନ୍ତୁ, କେଡ଼େ ସୁନ୍ଦର ଜାଗା। ବିଷ୍ଣୁ ମନ୍ଦିର ବି ତିଆରି ଚାଲିଛି। ପାଣି ଚାରିଆଡ଼େ ସ୍ପ୍ରେ ହେଉଛି, ପୋଖରୀ ଭିତରକୁ ପାଣି ସ୍ପ୍ରେ ହେଉଛି, ଦେଖନ୍ତୁ। ଆଉ ସେ ମୁଖ୍ୟ ନନା, ଯେଉଁ ମନ୍ଦିର ନନା, ଯିଏ ସବୁ ଆମକୁ ବୁଝାଉଥିଲେ, ସେ ନନା ବି ଏଇଠି ଅଛନ୍ତି। ଆଉ ବହୁତ ସୁନ୍ଦର ଜାଗା। କେତେବେଳେ ଆସନ୍ତୁ, ସପରିବାର ଆସନ୍ତୁ, ଆପଣମାନେ ବି ଖୁସି ହେଇଯିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସି ମୁଁ ଭାବିପାରୁନି ଏମିତି ଜାଗା ଆସି ଆସି ପହଞ୍ଚି। ସେଇ ଯେ 50 ଫୁଟର ଶିବଲିଙ୍ଗ। କେତେବେଳେ ଆସନ୍ତୁ, ଦେଖିବେ ଜାଗା। ସେ ଉପରେ ବି ଦେଖନ୍ତୁ, ଲୋକମାନେ ଉପରେ ବୁଲିକି ଦେଖୁଛନ୍ତି। ସେ ଉପରେ ଉପରେ ଚଢ଼ିକି ବୁଲିକି ଦେଖିବେ। ଉପରେ ରାମ, ସୀତା, ହନୁମାନ ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଜାଗାକୁ ଆସି। କେତେବେଳେ ଆସନ୍ତୁ, ବୁଲିକି ଯିବେ। ଆଉ ମୁଁ ତ ବେଶୀ ମନମୁଗ୍ଧ କରିଦେଲି ଆମ ନନା, ବହୁତ ବଢ଼ିଆ ଲୋକ ସେ। ସନ୍ଧ୍ୟା 5ଟା 4ଟା ବେଳକୁ ଆସନ୍ତୁ, ବୁଲି ବୁଲାକି 7ଟା ବେଳକୁ